ନଭେମ୍ବର ଶେଷ ସୁଦ୍ଧା ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ନଭେମ୍ବର ଶେଷ ସପ୍ତାହରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ କିସ୍ତି। ଡିସେମ୍ବର ଶେଷ ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ଯୋଜନାର ଲାଭ। ଜମି ଆଧାରରେ ଖାରଜ ହୋଇଥିଲେ ତହସିଲଦାର, ଆର୍ଆଇ ପୁନଃ କରିବେ ଯାଞ୍ଚ। ବଲାଙ୍ଗୀର ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 621 କୋଟି ଟଙ୍କାର ପ୍ରକଳ୍ପର କଲେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ସାଙ୍ଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। 621 କୋଟି ଟଙ୍କା ବ୍ୟୟରେ ମୋଟ 27ଟି ପ୍ରକଳ୍ପର କରିଛନ୍ତି ଉଦ୍ଘାଟନ ଏବଂ ଶିଳାନ୍ୟାସ। କାଲି ସୁଦ୍ଧା ଆସିବ ବାତ୍ୟା ଦାନା କ୍ଷୟକ୍ଷତିର ରିପୋର୍ଟ। ଆଜି ସନ୍ଧ୍ୟା ସୁଦ୍ଧା ବିପର୍ଯ୍ୟୟ ରିପୋର୍ଟ ପହଞ୍ଚିଯିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। କେନ୍ଦ୍ରକୁ କରାଯିବ ରିପୋର୍ଟ, ଖୁବ୍ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସି କରିବେ କ୍ଷୟକ୍ଷତି ଆକଳନ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ରାଗିଂ ଘଟଣା। ଚତୁର୍ଥ ବର୍ଷର ଛାତ୍ରଙ୍କୁ ସବୁଦିନ ପାଇଁ ହଷ୍ଟେଲକୁ କରାଗଲା ମନା। କୌଣସି ମିଳିବନି ମେଧାବୃତ୍ତି ଫେଲୋସିପ୍, ଆଣ୍ଟି ରାଗିଂ କମିଟିର ବୈଠକ ପରେ ନିଷ୍ପତ୍ତି। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ ନେଇ ହୋଇଥିଲା ଅଭିଯୋଗ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି, ତୃତୀୟ ଥର ପାଇଁ ମା ହେଲା ବାଗୁଣୀ ରୂପା। 4ଟି ଶାବକକୁ ଜନ୍ମ ଦେଇ ଏନକ୍ଲୋଜରରେ ସିସିଟିଭି ଦ୍ୱାରା ଗତିବିଧି ଉପରେ ରହିଛି ନଜର। ନବୀନ ପଟ୍ଟନାୟକଙ୍କ ସୁରକ୍ଷା କୋହଳ ପ୍ରସଙ୍ଗ, ପୋଲିସ ଡିଜି ୱାଇବି ଖୁରାନିଆ କହିଲେ ଏହା ଏକ ରେଗୁଲାର ପ୍ରୋସେସ୍, କମିଟି ନିଷ୍ପତ୍ତି ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଥାଏ ଗ୍ରହଣ। ପାଣ୍ଡିଆନ ଓ କୁଟେଙ୍କ ସୁରକ୍ଷା ପ୍ରସଙ୍ଗ ଉପରେ ବି ରଖିଲେ ମନ୍ତବ୍ୟ।